पाद पढ़ो तमें मो पाख को फेरी आसीच प्रभु श्रीराम को कृपा रु तमर किछि हेड तमें फेरी आसीच मो पाख को सेमो डाको सुनिच तू ना
ସିନେମାର ହିରୋଇନ୍ ହେଇଥିଲେ ବହୁତ ଭଲ ହେଇଥାନ୍ତା। ସେ ବି ପୁଣି ସେ ଯେଉଁ କର୍ମ ହଁ ଦେବୀ ମା ଟାଇପ୍ର ସିନେମାରେ ପାଗେଳି କେତେ ଡ୍ରାମା କରୁଛୁ ତୁ, ମୋ ନା ନେଇ ତୁ ଭଗବାନଙ୍କୁ ବ୍ଲାକମେଲ୍ କରୁଥିଲୁ। जी सर थकरे जी भाई पाप एबे डाउनलोड करंतु।